ନମସ୍କାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଆଜି ଆମେ ଜାତିର ଧକ୍କା ବିଷୟର ସ ପ୍ରସଙ୍ଗ ସରଳାର୍ଥ ଗୁଡ଼ିକ ଲେଖିବା ତେବେ ଚାରି ନମ୍ବର କ ଲେଖିବା ଚାହୁଁ ଚାହୁଁ ନିବିଡ଼ ଅନ୍ଧକାର ଭିତରେ ବିଶାଳ ଧରଣୀ କେଉଁଆଡ଼େ ବୁଡ଼ିଗଲା ଖାଲି ଶୁଭିଲା ବନ୍ୟ ପଶୁର ବିକଟ ଚିତ୍କାର ଆଉ ପବନର ସନସନ ଶବ୍ଦ ଏମିତି ଲେଖିବା ନା ଚାହୁଁ ଚାହୁଁ ନିବିଡ଼ ଡଟ୍ ଡଟ୍ ଦେଇକି ପବନର ସନସନ ଶବ୍ଦ ଉକ୍ତ ଗଦ୍ୟାଂଶଟି ପଠିତ ଆମ ଭାଷା ଆମ ସାହିତ୍ୟ ବହିର ଜାତିର ଧକ୍କା ପ୍ରବନ୍ଧରୁ ଆନ୍ୱିତ ଏଠାରେ ପ୍ରାବନ୍ଧିକ ଗୋଦାବର୍ଷ ମହାପାତ୍ର ରସୁଲକୋଣ୍ଡାର ସନ୍ଧ୍ୟାର ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି ଗଞ୍ଜାମ ଜିଲ୍ଲାର ରସୁଲକୋଣ୍ଡାଠାରେ ଚାଲିଥିଲା ବନ୍ଧ ନିର୍ମାଣ କାମ ଶ୍ରମଶ୍ରାନ୍ତ ଦିବସ ଭିତ୍ତି ନିଜର କାୟା ବିସ୍ତାର କରିବାକୁ ତତ୍ପର ହେଉଥିବା ରଜନୀ ମଝିରେ ଦୂରମାପସଲ ସନ୍ଧ୍ୟାର ନୃତ୍ୟ ଛାୟା ଯେପରି ଆରମ୍ଭ ହୁଏ ସେପରି ହୋଇନାହିଁ ଧୀରେ ଧୀରେ ଅନ୍ଧକାର ଢାଙ୍କି ଦେଉଥିଲା ତରଳତା ମୂଳ ତା'ପରେ ଗିରିଗୁହା ଓ ପର୍ବତର ଶିଖର ଦେଶ ମଳିନ ପଡ଼ି ଆସୁଥାଏ ଶେଷରେ ଆକାଶଛୁଆଁ ପାହାଡ଼ଟା କେଉଁଆଡ଼େ ଅଦୃଶ୍ୟ ହୋଇଗଲା ଦେଖୁ ଦେଖୁ ସମଗ୍ର ପୃଥିବୀ ନିବିଡ଼ ଅନ୍ଧାର ଭିତରେ ହଜିଗଲା ଶୁଭୁଥିଲା ତ କେବଳ ଜଙ୍ଗଲ ଜୀବମାନଙ୍କର ବିକଟାଳ ରାବ ଆଉ ପବନର ସନସନ ଶବ୍ଦ সরলার্থ গুড়ি মুলদি জলদি লিখি কহত রিকোয়েস্ট আসুক কি জলদি অপলোড করুন তাপরে মুজরেখ চেষ্টা করছি যদি এ ছাড়া অন্য কোণে সরলার্থ আপনার পাচ্ছেন কিংবা আপনার যদি কিছু নিজ মন লেখু কিংবা আপনার বিদ্যালয়ের কিছু কিন্তু তা সম্পূর্ণ রূপে ঠিক এবং তা আপনার লিখিপারে মুবল আপন গোটে উদাহরণ দেভাবে আপনার সরলার্থ গুড় লিখিপারে ফ নম্বর যা শূন্য অন্ধার ଶୂନ୍ୟ ଧରଣୀ ଏ ଭିତରେ ଶୂନ୍ୟ ହୃଦୟଟା ଧରି ନାରସେନା ଧୀରେ ଧୀରେ ପାଦ ଉଠାଇଲା ସେମିତି ଲେଖିଦେବା ଶୂନ୍ୟ ଅନ୍ଧାର ଡଟ୍ ଡଟ୍ ଦେଇକି ପାଦ ଉଠାଇଲା ଉକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଜାତିର ଧକ୍କା ଶୀର୍ଷକ ପ୍ରବନ୍ଧରୁ ଗୃହୀତ ଏଠାରେ ପ୍ରାବନ୍ଧିକ ଗୋଦାବର୍ଷ ମହାପାତ୍ର କିପରି ଅଳ୍ପ ସମୟ ମଧ୍ୟରେ ନାରସେନା ଜୀବନର ଗତିପଥ ବଦଳି ଯାଇଥିଲା ତାହା ବର୍ଣ୍ଣନା କରିଛନ୍ତି দিনে শ্রমিক মানে মন খুশি ভোজি করলে নারসে ভোজি খাই খুশি ঘর ফেরা কিন্তু তার পূর্বু ভোজর সম্বাদ গাঁয় পি হইচই করেদাই তেণু নারসে না যেত দুয়রে পা ভিতর শুভিলা তিরস্কার বাণী বারজাতি সাংরে একাঠি বসি ভোজন করে তার জাতি চাল যাইছে সে অজাতি অজাতীয়া ঘরে পশিপার না প্রায়শ্চিত কলে যাই ঘরে পশিব নারসেনা ঘর তড়ি গলা নারসোর তরুণ হৃদয় কেবল দুঃখ অভিমান ক্রোধরে কুহি উঠিলা ଏ ଗଭୀର ଅନ୍ଧାର ଭିତରେ ତା ଉପରେ କାହାର ଅଭିଶାପ ପଡ଼ିଲା ଏପରି ଭାବି ଶୂନ୍ୟ ଅନ୍ଧାର ଶୂନ୍ୟ ଧରଣୀ ଏ ଭିତରେ ଶୂନ୍ୟ ହୃଦୟଟା ଧରି ସେ ଧୀରେ ଧୀରେ ପାଦ ଉଠାଇଲା ବାସ୍ତବିକ ପ୍ରସଙ୍ଗଟି ମର୍ମସ୍ପର୍ଶୀ ଗ ନମ୍ବର ପ୍ରଶ୍ନ ଦେଖିବା ପଥରୁଦ୍ଧ ଝରଣାର ଜଳ ହଠାତ୍ ପଥ ପାଇଁ ଉଛୁଳି ଉଠିଲା ପରି ତାହାରି କୋଳରେ କାହାର କରୁଣ କଣ୍ଠର ସ୍ୱର ଶୁଣାଗଲା ସେହିଭଳି ତୁମେମାନେ ପିଲାମାନେ ଲେଖିଦେବ ଏଠି ତୁମେ ସ୍କ୍ରିନ୍ରେ ବି ଦେଖିପାରୁଥିବ আমি সিধা উত্তৰ পঢ়িব দত্ত উৰ্ধৃতাংশীট আম ভাষা আম সাহিত্য বহৰ অষ্টম শ্ৰেণী গোদাৱৰ্ষপাত্ৰ লিখিত জাতিৰ ধা বিষয়ু আনিত এঠাই প্ৰাবন্ধিক পুৰ কষ্টক যে কেৱল স্নেহময়ী জননী বুজি পাৰে একথাৰ দৃষ্টান্ত পৰিৱেশন কৰি নাৰসেনা অজাতীয়া হোৱা দুখ অভিমান আৰু ক্ৰোধৰে কুহী শূন্য অন্ধাৰ ভিতৰত বাহি যাই নিজৰ তাৰ তৰুণ হৃদয় ভাঙি পিছে এপৰি পিতিৰে মনে মনে একটীয়া হৈ যায় মনে হ'ল তাৰ ৰাতিৰ সেই অন্ধকাৰক চিৰি ପାହାନ୍ତି ତାରା ଯେତେବେଳେ ଦିଗ୍ବଳୟର ଅଳ୍ପ ଦୂରରେ ହୋଇଉଠିଛି ସେତେବେଳେ ସେ ଘାଇ ଉପରେ ମା'ର ସ୍ନେହଭରା କଣ୍ଠ ଶୁଣି ପଥରୁଦ୍ଧ ଝରଣାର ଜଳ ହଠାତ୍ ପଥ ପାଇଁ ଉଛୁଳି ଉଠିଲା ପରି ଅର୍ଥାତ୍ ନିଜ ମନ ଭିତର ସମସ୍ତ କୋହକୁ ଅଶ୍ରୁ ରୂପେ ଢାଳି ଦେଇ ତାହାରି କୋଳରେ କରୁଣ କଣ୍ଠରେ ଡାକିଛି ମା ପୁଅର କଷ୍ଟ କଥା କେବଳ ସେ ମାତୃହୃଦୟ ବୁଝିଛି ଏଥିରେ ଦିରୋକ୍ତି ନାହିଁ ପ୍ରସଙ୍ଗଟି ହୃଦୟସ୍ପର୍ଶୀ ଅଟେ ଘ ନମ୍ବର ଖାଲି ଲୁହ ଖାଲି ଲୁହ ଓହୋ ସେ ହୃଦୟଟା ଫାଟିଗଲା ପରା ପ୍ରୋକ୍ତ ଗଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଜାତିର ଧକ୍କା ବିଷୟରୁ ଆନିତ ଏଠାରେ ପ୍ରାବନ୍ଧିକ ଗୋଦାବର୍ଷ ମହାପାତ୍ର ମାତୃହୃଦୟର ଅନାବିଳ ସ୍ନେହ କଥା ବର୍ଣ୍ଣନା କରିଛନ୍ତି ନାରସେନାର ମା ପାଇଁ ମାତୃତ୍ୱ ହେଉଛି ସର୍ବୋପରି ଓ ତାର ବୈଶିଷ୍ଟ୍ୟ ମଧ୍ୟ ସେହି ସେ ଧର୍ମ ପାଳନ କରି ସେ ମହିଅସି ପାଲଟିଛି ତାର ଏକୋଇର ବଳା ନାରସେନାକୁ ଯେତେବେଳେ ଅଜାତିଆ ବୋଲି ଘରେ ପଶିବାକୁ ମନା କରାଗଲା ସେତେବେଳେ ମା ସେ ଆଦେଶକୁ ସ୍ୱାଗତ କରିନାହିଁ ସମାଜର ଏହି କୁଶ୍ଚିତ ପରମ୍ପରାକୁ ସେ ମାନେ ନାହିଁ ନାରସେନା ଯେତେବେଳେ ପଚାରିଲା ଅନ୍ୟମାନେ ତାର ଜାତି ପଚାରିଲେ ସେ କ'ଣ ଉତ୍ତର ଦେବ ମା କହିଲା କହିଦେବୁ ମୋର ପୁଅ ବୋଲି ନିଜ ପ୍ରତି ମା'ର ଏହିପରି ଅନାବିଳ ସ୍ନେହ ଦେଖି ମା'ର ସେହି ସ୍ନେହ ଲାବଣ୍ୟମୟ ମୁହଁକୁ ଚାହିଁ ରହିଲା ସେ ଓ ମା ଆଖିରୁ ଝରିଯାଇଥିଲା ଅଜସ୍ର ଅଶ୍ରୁ ଜଳ ବର୍ଣ୍ଣନାଟି ମର୍ମସ୍ପର୍ଶୀ ଅଟେ ତେବେ ଆଶା କରୁଛି ଏ ସରଳ ଅର୍ଥଟି ଆପଣଙ୍କୁ ଭଲ ଲାଗିଥିବ আপনক কিছি সাহায্য করিব প্রশ্ন উত্তর লিখিবারে ভিডিও ভাল লাগি তলে আকু লাইক করিবে সাঙ্গ মানক সহিত শেয়ার করিবে হাজার সাবস্ক্রাইবার কো পহচা পায় আমক অল্প কতে সাবস্ক্রাইবার দরকার আছে তো সাবস্ক্রাইব নেহতি কর দিওনতু চ্যানেল কো আউ এটি স্ক্রিনে আপনক কিছি ভিডিও আপ প্লেলিস্ট দেখাইক মিলিব আপনক সেই ভিডিওর ম দেখাবই